କହୁଛ ପାଳିଓ ମାଛ ଗୁଗୁଲୁ ଆମର ମାଛ ପାଳିଆ କହୁଛି କହୁଛି ଖାଉନି ଗୁଗୁଲୁ ମାଛ ପାଳିଆ କୋଉ ମାଛ ପାଳି ଆଉ କଣ କହିବା ହେ ମାଛ ଏ କଣ ଦେଖନି ଏକ ମାଛ ହାଇ ଗାଇଜ୍ ମୁଁ ଆପଣଙ୍କୁ ଡେଲି ନୂଆ ନୂଆ ଭିଡ଼ିଓ ଦେଖୁଛି ଆମର ବହୁତ ଦିନ ପରେ ଆମର ପୁଣି ଘର କାମ ଯେଉଁ ଅଧୁରା ଥିଲା ତାକୁ ପୁରା ହେଲା ଆଉ ଦେଖିପାରୁଥିଲେ କେମିତି ଫ୍ଲଷ୍ଟରିଂ ଚାଲିଛି ଆଉ ଉପରେ କାମ ଚାଲିବ ଆପଣମାନଙ୍କୁ ସବୁ ଦେଖାଉଥିଲି ଆପଣମାନେ ସମସ୍ତେ ଦେଖୁଥିଲେ ବମ୍ବେ ବାହାରେ ଯେତିକି ଭିଡ଼ିଓ ଏବେ ମୁଁ ଗାଁରେ ଅଛି ଗାଁ ଭିଡ଼ିଓଟା ଦେଖାଉଛି ଆପଣଙ୍କୁ ଦେଖିପାରୁଥିଲେ ଏଠି ହେଉଛି ରୋଷେଇ ଚାଲିଛି ଏ ରୋଷେଇ କିଏ କିଏ କରୁଛନ୍ତି କ'ଣ କ'ଣ କରୁଛନ୍ତି ଉପରୁ ମୁଁ ଆପଣଙ୍କୁ ଦେଖାଉଛି ଏଇଠି ଦେଖିପାରୁଥିଲେ ଦେଖିବା କେଉଁଠୁ ସିଏ ମାଛ ଆସିଲା କେମିତି ଆସିଲା ଦେଖିବା ଚାଲନ୍ତି ତଳକୁ ପଚାରୁଛି ଏ ଆଉ ଗୋଟେ ମିସ୍ତ୍ରୀଙ୍କର ଚା କାଇଁ ଚାଉଟେ ଚା କାଇଁ ଗୋଟେ ଚା ଦେଲ ଚା ଚା ସୁଜୁନୁ ଚା ପାପାଲି ଗୁଗୁଲୁ ଇଏ କ୍ରିଷ୍ଣା ଏ ଦେଖ କ୍ରିଷ୍ଣା ଚାଲ କୋଉ ମାଛ ଆଣିଛି ଦେଖିବା ଚାଲ ଚାଲନ୍ତୁ ଦେଖିବା ମିସ୍ତ୍ରୀ କାମ କରୁଛନ୍ତି ଦେଖ କ୍ଲଷ୍ଟର ଏପଟେ ଦେଖିପାରୁଛି ଇଏ ସାନ ଦାଦାଙ୍କ ଘର ଇଏ ଆମର ଦେଖିବା ଚାଲ ଏଠି କାମ ଚାଲିଛି ମୁଁ କେତେ ବଢ଼େଇ ସାରିଲିଣି ହେଉଛି ଇଏ ଆମ ସିଡ଼ି କେଉଁ ଡିଜାଇନ୍ର ହେବ ଆପଣମାନେ କହିପାରିବେ ସିଡ଼ିଟା ଆମର ଅଧୁରା ଅଛି ଟ୍ରାଇଲ୍ସ ଲାଗିବ କି ପକାର ତିଆରି ହେବ ଜଣା ହେଇନି ଆପଣମାନେ ସବୁ ଦେଖିପାରିବେ ସ୍ୱତନ୍ତ୍ର କଲର୍ ହେଇସାରିଲା ପରେ ଏଇଟା କେଉଁ କଲର୍ରେ ଡିଜାଇନ୍ ହେବ ଆପଣମାନେ କମେଣ୍ଟ ଦ୍ୱାରା କହିପାରିବେ ଚକାଟୁଳା ଏ ମାଛ କେଉଁଠୁ ଆସିଲା ଦେଖ ଚକାଟୁଳା କଲିକତାରୁ ଆସିକି ଏ ମାଛ ପାଳୁଛି ବଡ଼ ହେଲେ ସେ ଖାଇବ କି ମାଛ ମାଛ ନାତ ମାରିଦ ଏ କଣ କହିବାକୁ ଚାହୁଁଛ ପାପାଲି କଣ କହିବାକୁ ଚାହୁଁଛ ଟ୍ୟୁସନ ଯଦି ଏ ମାଛର ନାଁ ଯିଏ କହିଦବ ତା ପାଇଁ ଗୋଟେ ମାଛ ଫ୍ରି ପାଖଟା କଣ ଛୁଆଟା ଏ ଛୁଆ ମାଛଟା ବେଟା ଗଡିଶ ମାଛ ବୋଉ ଏତେ ମାଛ କି କଣ କଣ ଆଜି ମାଛ ନା କୋଉ ମାଛ ଝୋଳ ନା ବୋଉ ଆମର କୋଉ ମାଛ ଝୋଳ କରିଛନ୍ତି ଆଜି କିଏ ମାଛ ଚୁଚୁନୁ ଖାଇଛୁ ନା ଦେଖିପାରୁଛି ଆମର କେତେ ସ୍ପିଡ୍ରେ କାମଟା ଚାଲିଛି ପାପାଲି ଆ ଦେହରେ ଯୋଗାଯୋଗ ଦବ ପାପାଲି କଣ ତମେ ତା ଦେହରେ ଯୋଗାଯୋଗ ତମର ସେବା କଣ ପାଣି ଉଠେଇକି ନେଇକି ଯିବ ତ ତା ଦିଦି ତାଙ୍କୁ ପଚାରୁଛନ୍ତି କଣ ସେ ସେବା କରିବାର ସାହାଯ୍ୟ ଅଛି କ୍ରିଷ୍ଣା ତାଙ୍କ କାମ କ୍ରିଷ୍ଣା କଣ କରିବେ ମାଛ ପାଣି କାଢୁଛ ଫୋପାଡ଼ୁଛ କଣ ପାଇଁ କୁହ ଗୁଗୁଲୁ ତମକୁ କିଏ ମାରିଲା କିଏ ମାରିଲା ମାଛ ତା ଛୁଆ କଣ କିଛି ମାଛ କେର ନାତ ମାରେ ଜାଣିଛ ନା ନାତ ମାରିବା ଦେଖିଛ ନା ପାପାଲି ମାଛ
माछ केमिति धरा हो देख ए देखो पापली माछटा को धरि परिबु ह ध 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 पापली ध पापली ध मुंडो को तुर ध मुंडो को तुर ध मुंडो ता मुंडो ध ए ना मामू पानी नष्ट करनी आ जाना आ करियोनी आ अम्मा ए दे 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 এই ছুটাকে এনে সিঙ্গি নাত মারি ভাই কান্দু এনে যাই ঘর ভিতরে এই দেখ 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 এই বে পড়াইলা পড়াইলা নেইকি সরজ